ଆଉ କଲାଣି ଖିଆ ପିଆ ସରିଲାନ? ହଁ ରେ, ଜଷ୍ଟ ଏବେ ଖାଇସାରିଲି। ଆଉ ଲିପିକା, ଗୋଟେ ଭଲ କଥା ଶୁଣିଲ କି ନାହିଁ? କାଣା କୁହ ତ। ବହୁତ ଦିନ ପରେ ମାଲକାନଗିରିବାସୀ ଏଇଟା ହାଏ କରିଛନ୍। ମାଲକାନଗିରିରେ ଯେନ୍ ଜାପାନିଜ ଏନ୍‌ସେଫାଲାଇଟିସ୍ ବ୍ୟାପିଛେ, ହେତାର ମୁକାବିଲା କରବାର୍ ଲାଗି ପଦକ୍ଷେପ ନିଆ ହେଇଛେ ପରେ। ହଁ ହଁ, ଶୁଣିଲି ମୁଇଁ। ଆଉ କାଣା, ଆଜଠାନୁ ଟିକା ଦେବାର ଆରମ୍ଭ ହେଇଛେ, ଆଉ କେ ସୁଦର୍ଶନ ଇ କାମର ଶୁଭାରମ୍ଭ କରିଛନ୍। ଆଉ ଇ ଟିକାକରଣ 15 ଦିନ ଧରିକିରି ଚାଲବା, ଆଉ ଇଥିର୍ଲାଗି କାଣା 175ଟା ଟିମ୍ ବି ବନା ହେଇଛେ। ହଁ, ସବୁଦିନ ସକାଳର 8ରୁ 3 ବଜା ତକ୍ ଇ ଟିକା ଦିଆଯିବା। ଆଉ ଇ କାମ ଲାଗି ମାଷ୍ଟରମାନଙ୍କୁ ନିୟୋଜିତ କରାହେଇଛେ। ପହେଲା ସ୍କୁଲ ଆଉ ହଷ୍ଟେଲ ମାନଙ୍କରେ ଦିଆଯିବା, ତାର୍ପରେ ଗାଁରେ ଘର ଘର ବୁଲି ବୁଲି ଦିଆଯିବାର ବ୍ୟବସ୍ଥା ହେଇଛେ ପରେ। ହଁ, ଆଉ 1ରୁ 15 ବରଷ ହେଉଥିବା 2,18,000 ଛୁଆଙ୍କେ ଟିକା ଦେବାର୍ ଲାଗି ଚିହ୍ନଟ କରାହେଇଛେ। ଆଉ ଇ କାମକେ ଦେଖାଦୁଖି କରବାର୍ ଲାଗି କଣ୍ଟ୍ରୋଲ ରୁମ୍ ବି ଗୋଟେ ଖୋଲା ହେଇଛେ ପରେ। ହଁ, ଆଉ ଗୋଟେ ଦୁଃଖର ଖବର ଶୁଣିଲ କି ନାହିଁ ତୁମେ? କାଣା? ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଲିତାଙ୍କର ଦେହ ଫେର ଖରାପ ହେଇଯାଇଛେ। ହଁ ହଁ, ଗଲାକାଲି ସକାଳେ ଡାକ୍ତର ତାଙ୍କେ ଭଲ ହେଇଯାଇଥିବାର ଘୋଷଣା କରିଥିଲେ, ଫେର ସନ୍ଧ୍ୟାରେ ତାଙ୍କର ହାର୍ଟ ଆଟାକ୍ ହେଇଗଲା। ଆଉ ତାଙ୍କେ ନା ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଚିକିତ୍ସା କରାହଉଛେ। ହଁ, ତାଙ୍କର ଫୁସ୍ଫୁସ୍ ଆଉ ହୃତ୍ପିଣ୍ଡ ଅଚଳ ହେଇଯାଇଛେ ପରେ। ଆଉ 73 ଦିନ ଧରିକରି ତାଙ୍କ ଟ୍ରିଟମେଣ୍ଟ ଚାଲିଛେ। ହଁ ପରେ, ଆଉ ଏଇଟା ସିଟ୍ ଟିକେ କମଲା ବାଗୁର ଲାଗୁଛେ। ହଁ, ଆଉ ତୁମେ ଜାଣିନି କି, ଇ ଆମର ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଲଘୁଚାପର ଡିପ୍ ଡିପ୍ରେସନ୍ ରୂପ ନେଲାନ, ଇତାର ପ୍ରଭାବରେ ଶୀତ କମିଥିବାର ଜଣାପଡ଼ୁଛେ। ହଁ ହଁ, ବାତ୍ୟାକେ ନେଇ କରି ପାଣିପାଗ ବିଭାଗ କିଛି ସୂଚନା ନାଇଁ ଦେଇଥିବାର ବେଲ୍କେ 48 ଘଣ୍ଟା ଭିତରେ ଲଘୁଚାପ ବର୍ଷାର ରୂପ ନେବା ବୋଲି ସମ୍ଭାବନା ଅଛି। ଆସବାର 3 ଦିନ ତକା ପାଗ ସୁଖା ରହିବା, ଆଉ ରାତିରେ ତାପମାତ୍ରା ବି ବଢ଼ବା। ଓଡ଼ିଶାର ଡିପ୍ରେସନ୍ରେ ପ୍ରଭାବ କେତେ ମାତ୍ରାରେ ପଡ଼ବା ସେଟା 2 ଦିନ ପରେ ଯାଇକି ଜଣାପଡ଼ବା। ହଁ, ଆଉ ଆଜି ପରେ ବହୁତଟେ ଜାଗାନେ କୁହୁଡ଼ି ଦେଖ୍ବାକେ ମିଳିଛେ, ଆଉ ଇ କୁହୁଡ଼ିର୍ ଲାଗି ଟ୍ରେନ୍ ମାନେ ବି ପରେ ଲେଟ୍ରେ ଚାଲୁଛେ। ଆଉ ତମେ ରେଭେନ୍ସାରେ ପଢ଼ୁଥିଲ କାଇଁ ଯେ ହଉ? ହଁ ପରେ, କାଁ ହେଲା କି? ରେଭେନ୍ସା ବିଷୟରେ ଗୋଟେ ନ୍ୟୁଜ୍ଟେ ଜାଣିଲ ନା କି ନାହିଁ? ଓ, ହେଟା କହୁଛ କି ତୁମେ? ହଁ ହଁ, ଜାଣିଛେ। ରେଭେନ୍ସା ବିଶ୍ୱବିଦ୍ୟାଳୟକେ 5 ଜଣିଆ ନାକ୍ ଟିମ୍ ଆଇବେ। ନାକ୍ ବୋଇଲେ ଜାତୀୟ ମୂଲ୍ୟାଙ୍କନ ଏବଂ ଅଧିସ୍ୱୀକୃତି ପରିଷଦ। ହଁ, ଇ ଟିମ୍ 3 ଦିନ ଧରିକରି ବିଶ୍ୱବିଦ୍ୟାଳୟର ମୂଲଦୁଆ ଆଉ ଶିକ୍ଷା ବ୍ୟବସ୍ଥାକେ ଅନୁଧ୍ୟାନ କରବାର କାର୍ଯ୍ୟକ୍ରମ ଅଛେ। ଆଉ ଇ ଟିମ୍ ନା ୟୁନିଭର୍ସିଟିର ହଷ୍ଟେଲ, ଲାବ୍ରୋଟୋରୀ, କ୍ଲାସରୁମ୍ ସଙ୍ଗେ ଲାଇବ୍ରେରୀକି ବି ବୁଲିକିରି ଦେଖ୍ବେ, ଆଉ ରିପୋର୍ଟ ବନାବେ। ହଁ, ରେଭେନ୍ସା 1868 ସାଲେ ବନା ହେଇଥିଲା ବେଲ୍କେ 2006 ନଭେମ୍ବର 15ରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ଆଉ ମାନ୍ୟତା ପାଇଲା ପରେ ପହେଲା ଥର ଇ ଟିମ୍ ରେଭେନ୍ସା ଆସିଛନ୍। ଆମ ଲାଗି ତ ସତର ଖୁସି କଥା ଏ ନା? ହଁ, ଆଉ ପଦଯାତ୍ରା କଥା ଶୁଣିଲ କି ନାହିଁ? 4 ଜଣ ଜୁଆନ ପିଲା ନବରଙ୍ଗପୁରରୁ ଭୁବନେଶ୍ୱର ତକ୍ ପାଦେ ଚାଲି ଚାଲି ଆସିକରି ଫେର୍ ବରହମପୁରକେ ଚାଲି ଚାଲି ଯିବାର ଜଣାପଡ଼ିଛେ ଜାଣିଛ? ହଁ ପରେ, ଜାନବାର ହିସାବରେ ରାଜ୍ୟର କେତେଟା ସମ୍ବେଦନଶୀଲ ବିଷୟର ପ୍ରତିବାଦରେ ଯୁବକମାନେ ପଦଯାତ୍ରା କରିଛନ୍, ଯେନ୍ତାକି ଚିଟଫଣ୍ଡ ଟଙ୍କା ଫିରାବାର, ମାଲକାନଗିରିର ଜାପାନିଜର ପ୍ରତିକାର ଲାଗି। ହଁ, ଆଉ ଫେର୍ ବରହମପୁରରୁ ଭୁବନେଶ୍ୱରକେ ଆସ୍ବେ, ଆଉ ବିଧାନସଭା ଆଗାଡ଼େ ଇ ବିଷୟମାନଙ୍କୁ ଧାରଣା ଦେବେ ବୋଲି ସେମାନେ କହିଛନ୍।